ଗଣ ଦୁଷ୍କର୍ମ ମାମଲାରେ ସବୁ ଅପେକ୍ଷାର ଅନ୍ତ ଘଟିଛି, କିନ୍ତୁ ମିଳିନି ସଫଳତା। ସବୁ କିଛି ପାଣି ଫୁଟକା ଭଳିଆ ଫାଟି ଯାଇଛି। ଯେଉଁଟା ଆଜି ହେବାର ଥିଲା ତାହା ହିଁ ହେଇନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ କ'ଣ ଥିଲା, ମାନେ କ'ଣ କରୁଛନ୍ତି ବର୍ତ୍ତମାନ ସେ ଚାରିଜଣ। ତ କାଲିଠାରୁ ତାଙ୍କୁ ଇନଫର୍ମ ଅଲରେଡ଼ି ହେଇଗଲାଣି। ତ କ'ଣ ବର୍ତ୍ତମାନ ସିଚୁଏସନ୍ ରହିଛି ମୁଁ ନିଶ୍ଚିତ ଭାବରେ ଜଣେଇବି। ତ ସେପଟେ ତ ଆଜି ଜହ୍ଲାଦ ଫେରି ଯାଇଛନ୍ତି, କାରଣ ଆଜି ଯେହେତୁ ଫାଶୀ ହେବନି ତ ନେକ୍ସଟ ଡେଟ୍ ଦିଆଯିବ। ତ ସେ ପର୍ଯ୍ୟନ୍ତ ଜହ୍ଲାଦକୁ ଫେରାଇ ଦିଆଯାଇଛି। ତ ଫାଶୀ ଦଉଡ଼ିକୁ ଲକର୍ରେ ରଖାଯାଇଛି। ତ ସେପଟେ ଯେଉଁ ଅକ୍ଷୟ କରିଥିଲେ, ତାଙ୍କର ରାଜକ୍ଷମା ପାଇଁ ଆବେଦନ କରିଥିଲେ, ସେଇଟା ବି ଖାରେ ରାଜକ୍ଷମା ନୁହଁ, ସେଇଟା ଆମର ସୁପ୍ରିମକୋର୍ଟରେ ଯେଉଁ ଫାଶୀ ଦଣ୍ଡ ନ ପାଇବା ପାଇଁ ଆବେଦନ କରିଥିଲେ, ତ ସେଇଟା ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। କାଲି ଯେଉଁଟା ଆପିଲ୍ କରିଥିଲେ କାଲି ହିଁ ଖାରଜ ହୋଇଥିଲା ଅକ୍ଷୟଙ୍କର। ଆଜି କିନ୍ତୁ ବିନୟ ଯେଉଁଟା ରାଷ୍ଟ୍ରପତିଙ୍କ ପାଖରୁ, ତାଙ୍କର ତ ପ୍ରଥମେ ସୁପ୍ରିମକୋର୍ଟ କ୍ଲିୟର ହୋଇଯାଇଥିଲା, ସେ ରାଜକ୍ଷମା ଦେଇନଥିଲେ, ସୁପ୍ରିମକୋର୍ଟ ତାଙ୍କ ଶୁଣାଣିକୁ ଶୁଣିନଥିଲେ, ବଟ୍ ରାଷ୍ଟ୍ରପତିଙ୍କ ପାଖରେ ଯେଉଁ ରାଜକ୍ଷମା ଆବେଦନ କରିଥିଲେ, ତ ସେଇଟା ଆଜି ହିଁ କ୍ୟାନସଲ୍ ହୋଇଯାଇଛି। ତ ରାଷ୍ଟ୍ରପତି ଦେଇନାହାନ୍ତି ରାଜକ୍ଷମା, ସେଇଟା ଖାରଜ ହୋଇଯାଇଛି। ତ କାଲି କଥା ମୁଁ କହିବି, ଯେତେବେଳେ ତାଙ୍କୁ ଇନଫର୍ମ ହୋଇଗଲା ଯେ ନାହିଁ ତାଙ୍କୁ ମିଳିବନି, ତ ସେମାନେ ବହୁତ ଆଶ୍ୱସ୍ତି ମିଳିଛି ତାଙ୍କୁ, ଚାରିଜଣ ଯାକକୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିଛି। ତ ବର୍ତ୍ତମାନ ସେ ଅଲଗା ଅଲଗା ସେଲ୍ରେ ନିଶ୍ଚିତ ଭାବରେ ଅଛନ୍ତି। ତ କାଲି ରାତିରୁ ସେମାନେ ଖାଇବା ଆରମ୍ଭ କରିଛନ୍ତି ନିଶ୍ଚିତ ଭାବରେ, ଯାହା ଅଳ୍ପ ଅଳ୍ପ ଖାଉଥିଲେ। ତାଙ୍କ ଭିତରୁ ତ ଯିଏ ବିନୟ ଥିଲା ସେ ଟୋଟାଲ୍ ବି ଖାଉନଥିଲା, ବଟ୍ ସିଏ କାଲି ରାତିରୁ ଖାଇବା ଆରମ୍ଭ କରିଛି। ମୁକେଶରେ କୌଣସି ଫରକ ପଡ଼ୁନଥିଲା, ତଥାପି ସିଏ କିଛିଟା ଗମ୍ଭୀର ଥିଲା, ତ ସିଏ ନିଶ୍ଚିତ ଭାବରେ ଖାଇବା ଆରମ୍ଭ କରିଛି। ଆଉ ସେମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଠିକ୍ଠାକ୍ରେ, ବର୍ତ୍ତମାନ ସୁଦ୍ଧା ସେ ଦିନ ଗଣୁଛନ୍ତି। ତ ଆଗାମୀ ଡେଟ୍ କେବେ ହିଁ ହେବ, ତ ନିଶ୍ଚିତ ଭାବରେ, ତ ନିଶ୍ଚିତ ଭାବରେ ତାଙ୍କୁ ଆଉ କିଛି ଦିନ, ନିଶ୍ଚିତ ଭାବରେ 7-8 ଦିନ ପରେ ନିଶ୍ଚିତ ଫାଶୀ ହେବ। ରିସେଣ୍ଟ କେବେ ବି ହୋଇପାରିବନି, କାରଣ ଆଗକୁ ଦିଲ୍ଲୀରେ ଅଛି ଇଲେକ୍ସନ୍ ଅଛି। କେବେ ବି ଦିଲ୍ଲୀ ଇଲେକ୍ସନ୍ ପୂର୍ବରୁ କେବେ ବି ଭାବିବା କଥା ବି ନୁହଁ ଯେ ଫାଶୀ ହେବ ବୋଲି, କାରଣ ଏଇଟା କେଜରିୱାଲଙ୍କ ସରକାର ଚାଲିଛି। କେଜରିୱାଲ ଯେହେତୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନିଶ୍ଚିତ ଭାବରେ ଚାହିଁବେ ଇଲେକ୍ସନ୍ ପରେ ହିଁ ଏ ଫାଶୀକୁ ଦେବା ପାଇଁ, କାରଣ ସିଏ ଜେଲ୍ର ଟୋଟାଲ୍ ସମୁଦାୟ କଥା ବି ସିଏ ହିଁ ବୁଝନ୍ତି। ତ ଆପରେ ପୁଣି ନେକ୍ସଟ ଦେଖା ତାଙ୍କର ସାକ୍ଷାତ ହୋଇଛି, ଆଜି ଆସିଛନ୍ତି ଘର ପରିବାର ଲୋକ ଦେଖା କରିବା ପାଇଁ ଆସିଛନ୍ତି, ସେମାନେ ଭେଟିଛନ୍ତି ଘର ଲୋକଙ୍କୁ। ଆଉ ଯାହା ବି ହେଲେ ଖୁସିର ଲହରୀ ତ କହିହେବନି, ବଟ୍ ଯାହା ବି ହେଲେ କିଛି ଆଶ୍ୱସ୍ତି ମିଳିଛି ସେମାନଙ୍କୁ। ତ ବର୍ତ୍ତମାନ ପୁଣି ତାଙ୍କୁ ମିଳିଯିବ ନୂଆ, ମାନେ ବାହାନା ମିଳିଯିବ, ତ କିଛିଟା ଆଉ କ'ଣ କରିପାରିବେ। ତ ଏ ଦୁଇଟା ରହିଛି, ରାଜକ୍ଷମା ରହିଛି, ସୁପ୍ରିମକୋର୍ଟରେ ଆବେଦନ ରହିଛି, ଦୁଇଟା ଯାକ ସମସ୍ତଙ୍କର ଖାରଜ ହୋଇଗଲେ। ମୁକେଶର ତ ଅଲରେଡ଼ି ସବୁ କାମ ଛିଡ଼ି ଯାଇଛି, କୌଣସି ଆଡ଼ୁ ଅପିଲ୍ କରିପାରିବନି ସିଏ, ବଟ୍ ଆହୁରି କ'ଣ ନୂଆ ନୂଆ ନାଟକ ଏଇ 8 ଦିନ ଭିତରେ ଖେଳିବେ, ନିଶ୍ଚିତ ଭାବରେ ମୁଁ କରେଣ୍ଟ ନ୍ୟୁଜ୍ ଦେବି। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସତ ନ୍ୟୁଜ୍ ହିଁ ପହଞ୍ଚିବ, କୌଣସି ରଙ୍ଗ ଇନଫର୍ମେସନ୍ ଆପଣଙ୍କୁ ଦିଆଯିବନି। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।